प्रत्येक स्थानीय तहले स्वास्थ्य तथा जनसङ्ख्या
ସମସ୍ତଙ୍କୁ କୋଭିଡ୍ ଫ୍ରେଣ୍ଡଲି ଆମ୍ବୁଲାନ୍ସ ତାର କରି ଷ୍ଟାଣ୍ଡ ବାଇ ଅବସ୍ଥା ରହିବ। ପ୍ରତ୍ୟେକ ସ୍ଥାନୀୟ ତଳେ ମଗ୍ ଘାସ ପେଟ୍ରୋଲ ପମ୍ପ ଲଗାଇବା ଅତି ଆବଶ୍ୟକ ସାମଗ୍ରୀ ବିଦ୍ୟୁତ ସ୍ତମ୍ଭ ଭିଡ଼ ନଦିନେ ଜିଲ୍ଲା ଭିତର ସଞ୍ଚାଳନ ବୈରାଗ ଫସଲ ଉଦ୍ୟୋଗ ଘରକୁ ସଞ୍ଚାଳନ ସମୟ ସୀମା ତ୍ରୁଟି ସଞ୍ଚାଳନ କର ସୀମାବର୍ତ୍ତୀ ନେପାଳ ଭାରତ କ୍ଷେତ୍ରବାଟ ହୁଣ ସକ୍ନେ ଆବତ ଚାଉଳ ରୋକ୍ନ ସ୍ଥାନୀୟ ତଳରେ ସୁରକ୍ଷା ବିକାଶ ଆବଶ୍ୟକ ସମ୍ବନ୍ଧର ସହାୟକ କରିବେ। ଅତି ଆବଶ୍ୟକ କାର୍ଯ୍ୟମା ସ୍ଥାନୀୟ ପ୍ରଦୂଷଣ ସମନ୍ୱୟ କରି ଆବତ ଚାଳକ ବ୍ୟବସ୍ଥା ମିଳିବ। ପ୍ରତ୍ୟେକ ସ୍ଥାନୀୟ ସ୍ତରର ସଞ୍ଚାଳନ ଭୈରବ ହାଟ ବଜାର ବନ୍ଦ କରିବେ ର ସୁମାପରେ ଆବଶ୍ୟକ ସହାୟକ ସୁରକ୍ଷା ନିକାୟରେ ଉପଲବ୍ଧ କରାଇବେ ଭଳିଆ ସେ ନିର୍ଣ୍ଣୟ ବହୁମତ ବାବା ଜାଣିବେ। अर